ଯାଇଥାଉ ଏହା ଭାବିବାରେ ଯେ ଏହି ସମାଜ କ'ଣ ଚିନ୍ତା କରିବ, ମୋର କ'ଣ କରିବା ଉଚିତ, ମୋର କ'ଣ ଭାବିବା ଉଚିତ, କ'ଣ ପିନ୍ଧିବା ଉଚିତ, କ'ଣ ଅନୁଚିତ ହେବ, କ'ଣ ଉଚିତ ହେବ। ଯଦି ମୁଁ ଏଇଆ କରିବି, ତେବେ ସେ ଚାରିଜଣଙ୍କୁ ଏହା ଲାଗିବ ନାହିଁ ତ ଯେ ମୁଁ ଖରାପ, ଯାହା ବାସ୍ତବରେ ମୁଁ ନୁହେଁ? ଭୟ ଉତ୍ପନ୍ନ ହୋଇଯାଇଥାଏ ଏହି ଚାରିଜଣଙ୍କ କାରଣରୁ। ସେହି କାରଣରୁ ଆମେ ନିଜର ଅନ୍ତର ମନର ବାଣୀକୁ ବୁଝିପାରିନଥାଉ, ନା ଶୁଣିପାରିଥାଉ, ନା କହିପାରିଥାଉ, ନା କରିପାରିଥାଉ। ଏହି ଚାରି ଜଣଙ୍କ ଭୟ ଦ୍ୱାରା ଆମେ ଅନ୍ୟାୟର ବିରୋଧ କରିବା ଛାଡ଼ି ଦେଇଥାଉ। କିନ୍ତୁ ସ୍ୱୟଂକୁ କେବେ ପଚାରିଛନ୍ତି, ଅନ୍ତତଃ କିଏ ଏହି ଚାରିଜଣ ବ୍ୟକ୍ତି? ସଂସାରରେ ପ୍ରତ୍ୟେକଟି ବ୍ୟକ୍ତିଙ୍କର ନିଜ ନିଜର ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ରହିଛି, ନିଜ ନିଜର ବିଚାରଧାରା ରହିଛି। ତେବେ ଯଦି ଆପଣ